ମୁଁ ବି ଯେତେବେଳେ ରେସିପିଟାକୁ ଦେଖିଥିଲି ବିଲକୁଲ ବି ଭରସା କରିପାରିନଥିଲି କି ଏତେ ଟେଷ୍ଟି ହେଇଥିବ। ମୁଁ ଭାବେ ଏତେ ଭାଇରାଲ ହେଉଛି କ'ଣ ପାଇଁ। ତ ଏମିତି ସବୁବେଳେ ୟୁଟ୍ୟୁବ ଖୋଲୁ ଖୋଲୁ ସବୁବେଳେ ଗୋଟିଏ ରେସିପି ଆସେ ଆଳୁ ଝୋଳ, ସେ ପୁଣି ବନାରସର, ବିନା ପିଆଜ ରସୁଣରେ ତିଆରି ହେଇଥାଏ ଆଉ ବିନା ରେଡିମେଡ୍ ମସଲାରେ। ତ ଯେପର୍ଯ୍ୟନ୍ତ ମୁଁ ନ ବନେଇଥିଲି ସେପର୍ଯ୍ୟନ୍ତ ମୁଁ ବି ଭାବୁଥିଲି କ'ଣ ପାଇଁ ଏଟା ଏତେ ଭାଇରାଲ ହେଉଛି ବୋଲି। କିନ୍ତୁ ବିଶ୍ୱାସ କରିବେନି, ଯେପର୍ଯ୍ୟନ୍ତ ଆପଣ ନ ବନେଇବେ ସେ ପର୍ଯ୍ୟନ୍ତ ତାର ଟେଷ୍ଟ ବିଲକୁଲ ବି ଜାଣିପାରିବେନି। ବନାରସର ଛୋଟ ବଡ଼ ଯେଉଁ ହୋଟେଲ ଅଛି ସବୁଥିରେ କଚୋଡ଼ି ସହିତ ଏଇ ଆଳୁ ଝୋଳଟା ପ୍ରିପେୟାର କରିକି ଦିଅନ୍ତି। ତ ମୁଁ ବି ଭାବିଲି ଏଇ ଆଳୁ ଝୋଳକୁ ନିହାତି ଥରେ ଟ୍ରାଏ କରିବି, ହେଲେ କଚୋଡ଼ି ସହିତ ନୁହଁ, ଆମ ଓଡ଼ିଶାର ଫେମସ୍ ସୁଜି କାକରା ସହିତ। ତ ପ୍ରଥମେ ସୁଜି କାକରା ବନେଇବା ପାଇଁ ଗୁଜୁରାତି ଆଉ ଗୋଲମରିଚକୁ କୁଟିକିରି ଗୋଟେ ପାଉଡର ବନେଇଦେଲି। ପୁର ବନେଇବା ପାଇଁ ଏଠି ଗୋଟେ ପ୍ୟାନରେ କୋରା ନଡ଼ିଆ, ଯେତିକି ମିଠା ଦରକାର ସେତିକି ଗୁଡ଼, ମୁଁ ଏଠି ଅଧ ଗିନେ ନେଇଥିଲି, ମାନେ ଗିନେ ନଡ଼ିଆ କୋରାରେ ଅଧ ଗିନେ ଗୁଡ଼ ଆଉ କୁଟିକି ରଖିଥିବା ମସଲାକୁ ଦେଇକିରି 3-4 ମିନିଟ୍ ଭାଜିକିରି ପୁର ରେଡ଼ି କରିକି ରଖିଦେଲି। ଗୋଟେ ବାଉଲରେ ଏଠି 1.5 କପ୍ ନେଇଛି ସୁଜି, ଅଧା କପ୍ ମଇଦା ଆଉ ଅଧା କପ୍ ନେଇଛି ଚିନି। ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ ଟିକେ ବଢ଼େଇ ପାରିବେ କି କମ୍ ବି କରିପାରିବେ। ଆଉ ତା ସହିତ ଅଧା ଛୋଟ ଚାମଚ ନେଇଛି ପାନ ମଧୁରୀ ଆଉ ଅଧା ଛୋଟ ଚାମଚ ନେଇଛି ଲୁଣ। ଏସବୁକୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କଡ଼େଇରେ 4 କପ୍ ନେଇଛି ପାଣି, 2 କପ୍ ସୁଜି ଆଉ ମଇଦା ହେଇଛି, ସେଥିପାଇଁ 4 କପ୍ ପାଣି ନେଇକି ତାକୁ ଭଲ ଭାବରେ ଫୁଟେଇଦେଲି। ପାଣିଟା ଫୁଟିଗଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ଏସବୁ ଜିନିଷ ଢାଳିବା ସୁଜି ଆଉ ମଇଦାକୁ, ତାପରେ ତାକୁ ଲଗାତାର ଏମିତି ଚଲେଇକିରି ଗୋଟେ ଜନ୍ତା କରିଦେବା। ଜନ୍ତାଟା ଏବେ ଧୀରେ ଧୀରେ 4-5 ମିନିଟ୍ ଭିତରେ ଗାଢ଼ ହେଇଗଲା, ଭଲ ଭାବରେ ସିଝି ଯାଇଛି। ଫ୍ଲେମ୍କୁ ଅଫ୍ କରିକି ତାକୁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ଜନ୍ତା ଟିକେ ଥଣ୍ଡା ହେଇଗଲା ପରେ ହାତରେ ପାଣି କିମ୍ବା ତେଲ ଲଗେଇକିରି ଟିକେ ଏମିତି ଆଣିକିରି ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଯଦି ଆଉ କୋଉଠି ଛୋଟ ବଡ଼ ଗଣ୍ଠି ଥିବ ସନ୍ତୁଣିରେ ତାହେଲେ ସେଟା ଭାଙ୍ଗିଯିବ। ଏମିତି ଗିନା ପରିକା କରିଦେବା, ଟିକେ ପତଳା ରଖିବା ତାର ଲେୟରଟାକୁ, ପିଠାଟା ଭଲ ହେବ। ପୁର ଦେଇକିରି ହାତରେ ପାଣି ଲଗେଇକିରି ତାକୁ ଭଲ ଭାବରେ ବନ୍ଦ କରିବା। ଚାରିପଟୁ ଭଲରେ ବନ୍ଦ କରିବେ, ଟିକେ ଯଦି କୋଉଠି ଫାଟିଲା ରହିବ, ଛାଣିଲା ବେଳେ ପୁରଟା ଭିତରୁ ବାହାରି ପଡ଼ିବ ଆଉ ତେଲରେ ଭାସିବ, ଯାହାଫଳରେ କି ସବୁ ପିଠା ଗୁଡ଼ା ଆମର ଖରାପ ହେଇଯିବ। କିଛି ପିଠା ଗଢ଼ି ଦେଲା ପରେ ତେଲକୁ ଏଠି ଭଲ ଭାବରେ ଗରମ କରିବା ପାଇଁ ରଖିଥିଲି। ଯେତେବେଳେ ଧୂଆଁଧାର ଗରମ ହେଇଯିବ ତେଲଟା, ପିଠାକୁ ଏବେ ତେଲରେ ଦେବା ଆଉ ତାକୁ 2 ମିନିଟ୍ ଯାଏ କିଛି ବି କରିବାନି ଏପଟ ସେପଟ। 2 ମିନିଟ୍ ପରେ ତାକୁ ହାଲକା ହାତରେ ଲେଉଟେଇବା। ଏମିତି ଏପଟ ସେପଟ କରିକିରି ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଛାଣିବା। ମୁଁ ଟିକେ ପିଠାକୁ ଟିକେ ଅଧିକ ଛାଣିଥିଲି, ଚାହିଁଲେ ଆପଣ ଆଉ ଟିକେ କମ୍ ଟାଇମ୍ ପାଇଁ ଛାଣିବେ, କାରଣ ଆମ ଘରେ ସବୁବେଳେ ଏତିକି ଛଣା ହେଲେ ପିଠାଟା ଖାଇବାକୁ ଭଲ ପାଆନ୍ତି। ଗୋଟେ ଭାରି ପିଠା ଛାଣି ସାରିଲା ପରେ ତେଲକୁ ଆଉ ଥରେ ଭଲ ଭାବରେ ଗରମ କରିବା। ଯେତେବେଳେ ତେଲଟା ପୁଣି ଭଲ ଭାବରେ ଗରମ ହେଇଯିବ ବାକି ପିଠାକୁ ଛାଣିଦେବା। ଏବେ ପିଠା ଛଣା ସରିଗଲା ପରେ ତରକାରୀଟା ବନେଇବା। ତରକାରୀ ବନେଇବା ପାଇଁ ମିକ୍ସର ଜାର୍ରେ ଏଠି ନେଇଛି ଟମାଟୋ, ଅଦା, କଞ୍ଚା ଲଙ୍କା, ତାକୁ ବାଟିକି ଗୋଟେ ମସଲା ବନେଇଦେଲି। ତାପରେ ପ୍ୟାନରେ 1 ଚାମଚ ତେଲ ଦେଲି, ସେଥିରେ ଜିରା ଫୁଟେଇକିରି ହେଙ୍ଗୁ ଟିକେ ଦେଲି। ଜିରା ଫୁଟିଗଲା ପରେ ବଟା ମସଲାକୁ ଦେଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲି। ବିଲକୁଲ କିଛି ବି ରେଡିମେଡ୍ ମସଲା ପଡ଼ିବନି। ଏଠି 1 ମିନିଟ୍ ଟିକେ ଟମାଟୋଟାକୁ ଭାଜି ଦେଇକିରି ପାଣି ଦେଇକିରି ସିଝେଇଥିଲି। ଯେତେବେଳେ ଟମାଟୋ ସିଝିଯିବ, ତେଲଟା ଉପରକୁ ଆସିବ, ତାପରେ ସିଝା ଆଳୁକୁ ତାକୁ ଏମିତି ହାତରେ ଭାଙ୍ଗିକିରି ଦେବା। ତାକୁ କାଟିବାନି, ହାତରେ ଭାଙ୍ଗିକିରି ଦେଇକିରି ତାକୁ 1ରୁ 2 ମିନିଟ୍ ଆଉ ଟିକେ ମସଲା ସହିତ କଷିଦେବା। ଯେତିକି ପାଣି ଦରକାର ସେ ଅନୁସାରେ ପାଣି ଦେଇକିରି ଧନିଆ ପତ୍ର ଦେବା। ତାକୁ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବହୁତ ସହଜ ଉପାୟରେ ଆଉ ବିନା ମସଲାରେ ସତରେ ବହୁତ ବଢ଼ିଆ ଚଟପଟା ଗୋଟେ ଆଳୁ ଝୋଳ ବନିକି ରେଡ଼ି ହେବ। 4-5 ମିନିଟ୍ ତରକାରୀଟା ଫୁଟିଗଲା ପରେ ଗ୍ୟାସ୍କୁ ବନ୍ଦ କରିଦେଲି। ତାପରେ ଉପରୁ ଆଉ ଟିକେ ଧନିଆ ପତ୍ର ଦେଲି। ବହୁତ ସହଜ ଆଉ ବହୁତ ଚଟପଟା ତରକାରୀ ବନିକି ରେଡ଼ି ହେଇଗଲା। ଏବେ ଗରମ ଗରମ ସୁଜି କାକରା ସହିତ ଏନ୍ଜୟ କରନ୍ତୁ। ଏଇ 2ଟା ଯାକର କମ୍ବିନେସନ୍ କେମିତି ଲାଗିଲା ନିହାତି ଜଣେଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।